ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡକୁ ଗଲେ ସାତେ ଘଡ଼ିଆଳ। ଓଡ଼ିଶାର ସାତକୋଶିଆ ଗଣ୍ଡ ସମସ୍ତଙ୍କର ପରିଚିତ ସ୍ଥଳ। ସାତକୋଶିଆ ଗଣ୍ଡ ଓଡ଼ିଶାର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଏକ ପ୍ରସିଦ୍ଧ ସ୍ଥାନ। କୁମ୍ଭୀର ମଧ୍ୟରେ ଘଡ଼ିଆଳ ଜାତି କୁମ୍ଭୀରର ବାସସ୍ଥଳୀ ରୂପେ ପରିଚିତ ସାତକୋଶିଆ। ବ୍ରାଘ୍ୟ ଅଭୟାରଣ୍ୟ ରୂପେ ଏହା ମଧ୍ୟ ପରିଚିତ। ଓଡ଼ିଶାର ଅନୁଗୁଳ, କଟକ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ଅଞ୍ଚଳ ପରିବେଷ୍ଟିତ ଇଲାକା। ଏହି ସାତକୋଶିଆ ଗଣ୍ଡରେ ଛଡ଼ାଯାଇଛି 7ଟି ଘଡ଼ିଆଳ କୁମ୍ଭୀର। ଏହି 7ଟି କୁମ୍ଭୀର ମଧ୍ୟରୁ 5ଟି ନନ୍ଦନକାନନରୁ ଆସିଥିଲା ବେଳେ ଆଉ 2ଟି ସାତକୋଶିଆ ଟିକରପଡ଼ା ଘଡ଼ିଆଳ ରିସର୍ଚ୍ଚ ଆଣ୍ଡ କନଜରଭେସନ୍ ୟୁନିଟ୍ର ବୋଲି ଜଣାପଡ଼ିଛି। ରାଜ୍ୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକଙ୍କ ଉପସ୍ଥିତିରେ ଏହି ଘଡ଼ିଆଳଙ୍କୁ ମୁକ୍ତ କରି ଦିଆଯାଇଛି। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ସୁନାଖଣିଆ ଘାଟଠାରେ ମୋଟ 7 ପ୍ରାପ୍ତ ବୟସ୍କ ଘଡ଼ିଆଳ ଛଡ଼ାଯାଇଛି। ସେଥିମଧ୍ୟରେ 2ଟି ଅଣ୍ଡିରା ଥିଲାବେଳେ 5ଟି ମାଇ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ନନ୍ଦନକାନନର ନିର୍ଦ୍ଦେଶକ ମୁଖ୍ୟ ବନ ସଂରକ୍ଷକ ବନ୍ୟପ୍ରାଣୀ ଡକ୍ଟର ମନୋଜ ଭି ନାୟାର, ଘଡ଼ିଆଳ ପୁନଃ ଉଦ୍ଧାର ଯୋଜନା ଉପଦେଷ୍ଟା ସୁଦର୍ଶନ ମହାରଣା, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଡକ୍ଟର ସରୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।